ନମସ୍କାର ବନ୍ଧୁଗଣ, ମୋତେ ଦେଖୁଥିବା ଆଉ ମୋତେ ଶୁଣୁଥିବା ମୋର ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକତାର ସହିତ ନମସ୍କାର। ତେଣୁ ଚାଲ ଆଜି ଆରମ୍ଭ କରିବା ଆଉ ଗୋଟେ ଇନ୍ସପିରେସନାଲ୍ ଭିଡ଼ିଓ କହିପାରିବା, ଆମେ ଅନୁପ୍ରେରିତ ଭିଡ଼ିଓ କହିପାରିବା, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ମୋ ଜୀବନର ଅଭିଜ୍ଞତାରୁ କିଛି, ଯେଉଁ ଅଭିଜ୍ଞତା ମୁଁ ସାଉଁଟିଛି ନା, ସେ ଅଭିଜ୍ଞତାରୁ ମୁଁ କିଛି କିଛି ପାର୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ବା ମୋ କଥା ଗୁଡ଼ିକ ଭଲ ଲାଗୁଥିବ ନା, ତେଣୁ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ମୁଁ ଫ୍ୟୁଚର୍ରେ ଯେଉଁ ଭିଡ଼ିଓ ଆଣିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ତେଣୁ ଚାଲନ୍ତୁ, ମୁଁ କିଛି କଥା କହିବା ପାଇଁ ଚାହୁଁଛି ବା କିଛି ଅଭିଜ୍ଞତାକୁ ଆପଣମାନଙ୍କ ସହିତ ଆପଣମାନଙ୍କ ପାଖରେ ବଖାଣିବା ପାଇଁ ଚାହୁଁଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଜୀବନରେ ଯେଉଁ ଯେଉଁ ବି ସବୁ କାମ କରିବେ, କଥାଟିକୁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣ ଜୀବନରେ ଯାହା ବି ସବୁ କାମ କରନ୍ତି, ଏମିତି ହେଇପାରେ କିଛି କାମ ପାଇଁ ନା ଆମକୁ ଶ୍ରେୟ ମିଳେନି। ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପରିସ୍ଥିତିଟା ମୁଁ କ'ଣ କହୁଛି। ମୁଁ ଏହା କହିବା ପାଇଁ ଚାହୁଁଛି, ଆମେ ଜୀବନରେ ନା ସାଙ୍ଗମାନେ ବହୁତ କାମ କରୁ, ବହୁତ ପରିଶ୍ରମ ଜଣଙ୍କ ପାଇଁ କରୁ, କିନ୍ତୁ କିଛି ଲୋକ ଆମକୁ ଶ୍ରେୟ ଦିଅନ୍ତିନି। ଯେତେବେଳେ ସେମାନେ ଆମକୁ ଶ୍ରେୟ ଦିଅନ୍ତିନି ନା, ଆମେ ଆମ କାମ ଛାଡ଼ିବାନି, ଆମେ ଆମ କର୍ତ୍ତବ୍ୟଟାକୁ ଜୀବନ ସାରା ସେଇଭଳି କରିଚାଲିବା, ସତ୍ପଥରେ ସେମିତି ଆଗେଇ ଚାଲିବା। ଆମକୁ କିଏ ତେଣିକି ଶ୍ରେୟ ଦେଉ ବା ନ ଦେଉ, କିନ୍ତୁ ଆମେ କର୍ତ୍ତବ୍ୟ କରିବା କେବେ ଛାଡ଼ିବାନି। କଥାଟା ବୁଝିପାରିଲେ? ଆମକୁ କିଏ ଶ୍ରେୟ ଦେଉ ବା ନ ଦେଉ ନା, ଆମେ କେବେ କର୍ତ୍ତବ୍ୟ କରିବା ଛାଡ଼ିବା ବା ଉକ୍ତ କାର୍ଯ୍ୟଟିକୁ ଅଧାରୁ ଛାଡ଼ିଦେବାନି ନିନ୍ଦା ଭୟରେ। ଆମେ ସେ କାର୍ଯ୍ୟଟିକୁ ଜୀବନ ସାରା ସେଇଭଳି ଭାବରେ ପରିଶ୍ରମର ସହିତ ସମ୍ପାଦନ କରିବା ଉଚିତ। ଧନ୍ୟବାଦ।